ଭଉଣୀ ଆମର ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପଢ଼ୁଥିଲେ। ଆରମ୍ଭରୁ ତାଙ୍କର ଅଧ୍ୟୟନ ଏବଂ ଗୁରୁଜୀମାନଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଯଥେଷ୍ଟ ଥିଲା, ଯାହାର କାରଣରୁ ସେ ପ୍ରତି କ୍ଷେତ୍ରରେ ତୃତୀୟ ପଞ୍ଚମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ମେଧା ପରୀକ୍ଷା ଏସବୁଥିରେ ବିଭିନ୍ନ ସଫଳତା ସେ ଲାଭ କରିଛନ୍ତି। କେବଳ ପଢ଼ିବା କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ରିୟାକଳାପ, ବକ୍ତୃତା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ସମସ୍ତ ପ୍ରତିଯୋଗିତାରେ ମଧ୍ୟ ସେ ଅଂଶଗ୍ରହଣ କରୁଥିଲେ। ବିଦ୍ୟାଳୟରେ ଦିଆଯାଉଥିବା ପ୍ରତିଟି କାର୍ଯ୍ୟକ୍ରମ ଯେପରିକି ଶିଶୁ ଭାରତୀ, ଶିଶୁ ସଭା, ଏଥିରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ଏହା ସହିତ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇ କାମ କରିବା, ଗୋଟେ ଲିଡିଂ କରିବା କାମ ମଧ୍ୟ ତାଙ୍କର ଥିଲା। ଆଜି ଦଶମର ପରୀକ୍ଷା ଫଳ ପ୍ରକାଶନ ପରେ ଏ ଶିଶୁମାନଙ୍କ ନିଶ୍ଚିତ ଭାବରେ ଉଚ୍ଚତର ଅଧ୍ୟୟନ ପାଇଁ ବାହାରକୁ ଯିବେ। ଏଭଳି ପ୍ରତିବର୍ଷ ମଧ୍ୟ ଶିଶୁମାନେ ଆସନ୍ତି, ଗୋଟେ ଭାବନା ଭିତରେ ଆମ ସାଥିରେ ବାନ୍ଧି ହୋଇକି ରହନ୍ତି। 10 ବର୍ଷ ଅଧ୍ୟୟନ କରିବା ପରେ ଯେତେବେଳେ ତାଙ୍କୁ ଛାଡ଼ୁ, ଯେମିତି ଗୋଟେ ପରିବାରରୁ କେହି ଜଣେ ସଦସ୍ୟ ଛାଡ଼ି ଅନ୍ୟତ୍ର ଯାଆନ୍ତି, ସେ ପ୍ରକାର ଲାଗେ। ଆଉ ପୁଣି ଆମେ ଆହୁରି ଆନନ୍ଦିତ ହେବୁ ଯେ ପରବର୍ତ୍ତୀ ସମୟରେ ଆଗାମୀ ଶିଶୁମାନେ ଆସିବେ, ଆଉ ଇଏ ମଧ୍ୟ ତାଙ୍କର ଭବିଷ୍ୟତ ପାଇଁ ଆଗକୁ ଯିବେ, ପଢ଼ିବେ, ଅଧ୍ୟୟନ କରିବେ। କେବଳ ଏତିକି ଆଶା ଏବଂ ବିଶ୍ୱାସ, ସେ ଯେଉଁଠିକି ଯିବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପ୍ରଥମେ ମୁଁ ଆମର ଯେତେ ସଫଳ ଯେତେ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବି, ତା ସହିତ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ତଥା ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଅଭିନନ୍ଦନ ଜଣାଉଛି। ତାଙ୍କର ବହୁତ ଚେଷ୍ଟିତ ପରିଶ୍ରମ ଯୋଗୁଁ ଆଜି ଏଇ ଆଶାତୀତ ପରୀକ୍ଷା ଫଳ ମିଳିପାରିଛି। ଏଥିରେ ବିଗତ 2 ବର୍ଷ କୋଭିଡ଼ ମହାମାରୀ ସତ୍ତ୍ୱେ ପିଲା ବି ବହୁତ ପରିଶ୍ରମ କରିଛନ୍ତି। ସ୍କୁଲର ମ୍ୟାନେଜମେଣ୍ଟ ସାଇଟ୍ରୁ ଯାହା କିଛି ଅନଲାଇନ୍ ପାଠ୍ୟକ୍ରମ ପାଇଁ ଯାହା କିଛି ସୁବିଧା ଦରକାର, ତାହା ବି ସମୟ ସମୟରେ NTPC ମ୍ୟାନେଜମେଣ୍ଟ ତରଫରୁ ଯୋଗାଇ ଦିଆହେଇଛି। ତତ୍ସହିତ ପିଲାମାନଙ୍କର ବହୁତ ପରିଶ୍ରମ ଆଜି ଏଇ ଫଳାଫଳ ପାଇଁ ମୁଖ୍ୟ। ଆମର ତ ପିଲାମାନଙ୍କ ସହିତ ଆମେ ସବୁବେଳେ ଆଟାଚମେଣ୍ଟ ଥିଲୁ, ଅନଲାଇନ୍ ମାଧ୍ୟମରେ ଆମର ତ ପାଠପଢ଼ା ହେଉଥିଲା, ତଥାପି ଆମେ ବିଶ୍ୱାସ ରଖିଥିଲୁ ସେ କରୋନା ମହାମାରୀ ହେଉ କି ଯାହା ବି ହେଉ ଆମ ପିଲା ନିଶ୍ଚିନ୍ତ ଜିତିବେ। ଆଉ ଯେତିକି ଆଶା ଥିଲା ତହିଁରୁ ଉର୍ଦ୍ଧ୍ୱ ଆମ ପିଲା କିଛି ସକ୍ସେସ୍ ହେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଖୁସି। ଆଉ ଯେବେ ରେଜଲ୍ଟ ଯେବେ ବାହାରିଲା, ଯେତେବେଳେ ଆମେ ଗାର୍ଡିଆନମାନଙ୍କୁ ଫୋନ୍ କଲୁ, ସେତେବେଳେ ସେମାନଙ୍କର ଆଚିଭମେଣ୍ଟ ଶୁଣି ଆମେ ବି କାନ୍ଦି ପକାଇଥିଲୁ, ଯାହା ହେଉ ଆମ ପିଲାମାନେ ଏତେ ବାଟ ଆଗକୁ ଯାଇପାରିଛନ୍ତି। ଆଉ ବିଶେଷ କରି ଆଦ୍ୟାଶା ପାଣି 99% ସେ ରଖିଛି, ତେଣୁକରି ଏଇଟା ବିଦ୍ୟାଳୟ ପାଇଁ ତ ନିଶ୍ଚିନ୍ତ ଭାବେ ସଫଳତା, ଆଉ ଅନ୍ୟ ପିଲାଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ଭାବେ ଆଗକୁ ସଫଳତା ଦେବ। ତେଣୁ ପିଲାମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ ଯେ ଗୁରୁଜୀ ଗୁରୁମାଙ୍କ ପାଇଁ ସମ୍ମାନ ରଖି ବିଦ୍ୟାଳୟ ପାଇଁ ଏପରି ଗୌରବ ଆଣିଲେ। ସେତ ମାସେ ମୁଁ ଶ୍ରେୟ ଦେବି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଚେଷ୍ଟା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପଯୁକ୍ତ ଗାଇଡ଼ ଏବଂ ପିତାମାନଙ୍କର ଗାଇଡ଼ ପରେ ସେଇ ଛାତ୍ରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଚେଷ୍ଟା ଯୋଗୁଁ ଆଜି ସେମାନେ ଏଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି, ଯେଉଁଟାକି ଆମର ଏଇ କଣିହାଁ ବ୍ଲକ୍ ପାଇଁ ଗୌରବ ସମ୍ମାନିତ ହେବା ସହିତ। ଏ ତ ଆମର ଇଏ ପ୍ରାଇଭେଟ ସଂସ୍ଥା, କିନ୍ତୁ ଆମର ଯେତେବେଳେ ଦରକାର ପଡ଼େ ସେତେବେଳେ ଆମେ ଏଠିକି ଆସୁ, ମଝିରେ ମଝିରେ ମଧ୍ୟ ଆମେ ଅଚାନକ ଭାବରେ ପରିଦର୍ଶନ କରି ଆସୁ। ସ୍କୁଲର କିପରି ଭାବରେ ପାଠପଢ଼ା ଚାଲିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ପାଠ ପଢ଼ାଉଛନ୍ତି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଠିକ୍ ଭାବରେ ଚାଲିଛି ନା ନ ଚାଲିଛି, ଏବଂ ପାରିପାର୍ଶ୍ୱିକ ଏବଂ ତା'ର ମ୍ୟାନେଜମେଣ୍ଟ ସହିତ ମଧ୍ୟ ମଝିରେ ମଝିରେ ଦେଖାଇ ତାଙ୍କ ସହିତ ଡିସ୍କସନ୍ କରାଯାଏ ଏଇ ସ୍କୁଲର କିନ୍ତୁ ଉନ୍ନତି ହେବା ପାଇଁ। ସଫଳତାକୁ ନେଇକି ଆପଣ ମୁଁ ଭାରି ଖୁସି, ଯେହେତୁ ଆମ ଜିଲ୍ଲା ପାଇଁ ଯେମିତି ଆମ ରାଜ୍ୟ ପାଇଁ ଗୌରବ କରିଛନ୍ତି, ଆମ ବ୍ଲକର ନାଁ ମଧ୍ୟ ରଖିପାରିଛନ୍ତି। ଆଗକୁ ଉନ୍ନତି କରିବାକୁ କ୍ୟାରିଅରରେ କେମିତି ଆଗକୁ ବଢ଼ିବେ, କ'ଣ କ'ଣ ଫିଲ୍ଡ ଅଛି ଶ୍ରେୟ ଦେବେ? ଏଇ ଯେଉଁ ଆମର ପାଣି ଆମେ
ଜିଲ୍ଲାରେ ଟପର ହୋଇଛନ୍ତି ଶ୍ରେୟ ଦେବେ? ନିଶ୍ଚିତ ପିତାମାତାଙ୍କର ଫାଷ୍ଟ ଶ୍ରେୟ ମୁଁ ପିତାମାତାଙ୍କୁ ଦେବି, ତାପରେ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଦେବି, ଆଉ ଶ୍ରେୟ ନଦେଲେ ବି ଆମମାନଙ୍କର ବି କିଛି ସ୍କୁଲ ପ୍ରତି, ପିଲାମାନଙ୍କ ପ୍ରତି, ଗୁରୁଜୀ ଗୁରୁମା ପ୍ରତି କିଛି କର୍ତ୍ତବ୍ୟ ଅଛି ଯାହାକୁ ଆମେ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ନିଭେଇ ଆସୁଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ତରଫରୁ NTPC ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ସ୍ୱାଗତ କରୁଛି। ଧନ୍ୟବାଦ। ମୁଁ ଆଦ୍ୟାଶା ପ୍ରିୟଦର୍ଶିନୀ ପାଣିର ମା, ଝିଅ ନିଜେ ବି ପରିଶ୍ରମ କରେ, 8-10 ଘଣ୍ଟା ପରିଶ୍ରମ କରିଥାଏ, ଆଉ ଗୁରୁଜୀ ଗୁରୁମାଙ୍କର ବି ଆଶୀର୍ବାଦ, ସ୍କୁଲ ତଥା ଆମେ ବି ସାହାଯ୍ୟ କରୁ ମା ବାପା। ସେ ନିଜର ପରିଶ୍ରମ ବଳରେ ସେ ଆଜି ଏଇ ସ୍ଥାନ ଅର୍ଜନ କରିପାରିଛି। ଆଜି ଝିଅ ଅନୁଗୁଳ ଜିଲ୍ଲାରେ ଟପର ହୋଇଛି, ଆକୁ ନେଇ କେତେ ଖୁସି ଅଛନ୍ତି ଆପଣ? ତାହା ବର୍ଣ୍ଣନୀୟ। ଝିଅ ଲସ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାଙ୍କୁ।